ଆନ୍ତର୍ଜାତିକ ଚାପ ସତ୍ତ୍ୱେ ସୁଧୁରିଲାନି ପାକିସ୍ତାନ। ତୃତୀୟ ଥର ପାଇଁ ପୁଣି ରହିଲା ଏଫଟିଏଫର ଗ୍ରେ ଲିଷ୍ଟରେ। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନପାରିବାରୁ ପାକିସ୍ତାନକୁ ଭୋଗିବାକୁ ପଡ଼ିଛି ଏହି ଅବସ୍ଥା। ପୁଣି ଜୁନ୍ ପର୍ଯ୍ୟନ୍ତ ଦିଆଯାଇଛି ମହଲତ। ଗ୍ରେ ଲିଷ୍ଟରୁ ନ ହଟିଲେ ମିଳିବନି ଆନ୍ତର୍ଜାତିକ ଆର୍ଥିକ ସହଯୋଗ। ସର୍ତ୍ତ ପୂରଣ କରିପାରିଲାନି ପାକିସ୍ତାନ। ଆତଙ୍କବାଦୀଙ୍କୁ ପ୍ରାଶ୍ରୟ ଦେଉଥିବା କାରଣରୁ ପୁଣି 2021 ଜୁନ୍ ମାସ ଯାଏ ରହିଲା ଏଫଟିଏଫ ବା ଫାଇନାନ୍ସିଆଲ ଆକ୍ସନ ଟାସ୍କଫୋର୍ସର ଗ୍ରେ ଲିଷ୍ଟରେ। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଅନୁଷ୍ଠିତ ହୋଇଥିବା ଏକ ଭର୍ଚୁଆଲ ମିଟିଂରେ ଏହି ନିଷ୍ପତ୍ତି ନିଆଯାଇଛି। ଏଫଟିଏଫର ବିବରଣୀ ଅନୁସାରେ ପାକିସ୍ତାନ ସରକାର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ବିଫଳ ହୋଇଛନ୍ତି। ପାକିସ୍ତାନକୁ 27ଟି ଏଜେଣ୍ଡା ପୂରଣ କରିବାକୁ ଯେଉଁ ସମୟସୀମା ଦିଆଯାଇଥିଲା ସେଥିମଧ୍ୟରୁ 3ଟି ଏଜେଣ୍ଡା ଏଯାଏ ପୂରଣ ହୋଇପାରିନି। ଏହା ସହିତ ଜାତିସଂଘ ଦ୍ୱାରା ପ୍ରତିବନ୍ଧିତ ଆତଙ୍କବାଦୀଙ୍କ ବିରୋଧରେ ଠୋସ୍ ପଦକ୍ଷେପ ନେବାରେ ମଧ୍ୟ ବିଫଳ ହୋଇଛି ପାକିସ୍ତାନ। ଏଥିପାଇଁ ସମସ୍ତ ସର୍ତ୍ତ ପୂରଣ ନହେବା ଯାଏ ମାର୍ଚ୍ଚ ପର୍ଯ୍ୟନ୍ତ ପାକିସ୍ତାନ ଉପରେ ଜାରି ରହିବ କଟକଣା। ସୂଚନାଯୋଗ୍ୟ ଯେ ନିକଟରେ ଫ୍ରାନ୍ସର ପ୍ୟାରିସଠାରେ ଏଫଟିଏଫର 38 ଜଣିଆ ସଭ୍ୟମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ପାକିସ୍ତାନର ଭାଗ୍ୟ କ'ଣ ହେବ ସେଥିପାଇଁ ଥିଲା ସାରା ବିଶ୍ୱର ନଜର। ଏପରିକି ସେହି ଦେଶକୁ ସମ୍ପୂର୍ଣ୍ଣ କଳା ତାଲିକାଭୁକ୍ତ କରାଯାଇପାରେ ବୋଲି ଅନୁମାନ କରାଯାଉଥିଲା। ମାତ୍ର କଳା ତାଲିକାରେ ନ ରହି ଧୂସର ତାଲିକା ବା ଗ୍ରେ ଲିଷ୍ଟରେ ରହିଲେ ମଧ୍ୟ ପାକିସ୍ତାନ ପାଇଁ ଅନେକ ପ୍ରକାର ଅଡ଼ୁଆ ସୃଷ୍ଟି ହେବ। 2012 ମସିହାରୁ ପାକିସ୍ତାନ ବିଭିନ୍ନ ସମୟରେ ଗ୍ରେ ଲିଷ୍ଟରେ ରହିଆସିଛି। ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପ୍ରମାଣ ମିଳିବାରୁ ଇତିମଧ୍ୟରେ ମୋଟ 3 ଥର ଏହି ଲିଷ୍ଟରେ ରହିସାରିଲାଣି ପାକିସ୍ତାନ। କୌଣସି ଦେଶ ବ୍ଲାକ୍ ଲିଷ୍ଟ କିମ୍ବା ଗ୍ରେ ଲିଷ୍ଟରେ ରହିଲେ ସେହି ଦେଶକୁ ବିଶ୍ୱର କୌଣସି ଆର୍ଥିକ ସଂଗଠନର ସହଯୋଗ ମିଳିପାରେନି। ୱାର୍ଲ୍ଡ ବ୍ୟାଙ୍କ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଏସୀୟ ଉନ୍ନୟନ ବ୍ୟାଙ୍କ ଏବଂ ୟୁରୋପିଆନ୍ ୟୁନିୟନ୍ ଭଳି ବିଶ୍ୱସ୍ତରୀୟ ସଂସ୍ଥାଗୁଡ଼ିକ ଅର୍ଥ ଯୋଗାଇବା ବନ୍ଦ କରିଦିଅନ୍ତି। ପାକିସ୍ତାନ ଉପରେ ଏଫଟିଏଫର କଟକଣା ଲାଗିଥିବାରୁ ସେ ଦେଶକୁ କିଛି ବର୍ଷ ହେବ କୌଣସି ଆର୍ଥିକ ସହଯୋଗ ମିଳୁନି। ତେଣୁ ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହେବାରେ ଲାଗିଛି। ଏତେ ପରେ ବି ନିଜକୁ ସୁଧାରିବା ପାଇଁ ଯେପରି ଚେଷ୍ଟା କରିବା କଥା ତାହା ପାକିସ୍ତାନ କରୁନାହିଁ ବୋଲି ଅଭିଯୋଗ ହୋଇଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।